ଆପଣଙ୍କର ବାଙ୍କିରେ ଯେତେବେଳେ ହାଇ ଫ୍ଲଡ୍ ଥିଲା ମୁଁ ନିଜେ ଅନୁଭବୀ ମୁଁ ନିଜେ ଡ୍ରାଇଭର ଥାଏ ସେତେବେଳେ ଓଡ୍ରାଫ ଆମ ସାଙ୍ଗରେ ଥାଏ ଫାୟାର ଥାଏ ମୁଁ ଆମର ସ୍ପେଶାଲ ରିଲିଫ ଥାନ୍ତି ଦୀର୍ଘ ପ୍ରାୟ ସେ ସମୟଟା ହେଉଛି 4:30 to 4:30 ଟାଇମ୍ ହେବ ଗୋଟେ କିଡ୍ନି ଫେଲ୍ ପେସେଣ୍ଟ ଆସିଲା ଯେ ଆମକୁ ଆମକୁ ଇନ୍ଷ୍ଟ୍ରକ୍ସନ୍ ଆସିଲା ଯେ କିଡ୍ନି ଫେଲ୍ ପେସେଣ୍ଟଟା ସେ ମରିଯିବ ସେ ବହୁତ ରିକ୍ସ ହେବ ଆମକୁ ବହୁତ ପ୍ରେସର ହେବ ବିଡିଓ କଲେକ୍ଟର ତକାଇତେ ଆମକୁ ମାନେ ବହୁତ ରିକ୍ୱେଷ୍ଟ କରୁଥାନ୍ତି ଆମେ ସାମାନ୍ୟ ଡ୍ରାଇଭର ସେ ଯେମିତି ପ୍ଲିଜ୍ ହେଉଥାନ୍ତି ଆମକୁ ବହୁତ ଖରାପ ଲାଗୁଥାଏ ଯେ ଇମିଡିଏଟଲି ଯାଆନ୍ତୁ ସେ କିଡ୍ନି ଫେଲ୍ ପେସେଣ୍ଟଟା ଯଦି ମରିଯିବ ଆମକୁ ଆଜ୍ଞା ବହୁତ ପ୍ରକାର ପ୍ରେସର ହେବ ସେଠି ଓଡ୍ରାପ୍ ମନା କରିଦେଲା ଆଜ୍ଞା ସିଧା ଆମ ଆଗରେ ମନା କରିଦେଲା କହିଲା ଲାଇଟ୍ ସଟ୍ ହବ ଆମେ ଆଣିପାରିବୁନୁ ସେଟା ଦୁଇଟା ଗହିରକୁ ଟଚ୍ କରି 11 କେବୁଲ ତାର ବୁଡ଼ିଥାଏ ସେଠି ସେମାନେ ରିଟର୍ନ ହେଲା ବେଳେ ମୁଁ ନିଜେ ସୁଶାନ୍ତ ମହାନ୍ତି ଯାଇଛି ସେଠି ଅପରେସନ୍ କରିଛି ସେମାନଙ୍କୁ ଓଡ଼ିଶା ସରକାରକୁ ଦେଖେଇ ଦେଇଛି ରେସ୍କ୍ୟୁ ନିଶ୍ଚିନ୍ତ ସେମାନଙ୍କୁ ଦେଇକରି ଆମ କଟକ ରେଫର ମୁଁ ଚାହିଁବି ଆମେ ସମସ୍ତେ ଗୋଟେ କରତାଳି ମାରିବା ଏ ସମସ୍ତ ଭାଇମାନଙ୍କ ପାଇଁ ଯେ ଏମାନେ ଜୀବନକୁ କେବଳ ସୁଶାନ୍ତ ବାବୁ ନୁହନ୍ତି ଏଇଠି ଯେଉଁମାନେ ଅଛନ୍ତି ଏମାନେ ସମସ୍ତେ ସମସ୍ତେ ଲାଇଫକୁ ଜୀବନକୁ ବାଜି ଲଗେଇକି ରେସ୍କ୍ୟୁ କରୁଛନ୍ତି ଏବଂ ଏମାନେ ସମସ୍ତେ ଇଏ ନୁହଁ ଯେ ପ୍ରଚାରଧର୍ମୀ ଏମାନେ ତାଙ୍କ କର୍ମକୁ ଭଗବାନ ଭାବିଛନ୍ତି ସେଇଥିପାଇଁ କାମ କରୁଛନ୍ତି ନା ଟିକେ ପୁରସ୍କାର ମିଳିଛି ନା ଆପଣଙ୍କୁ ସମ୍ମାନ ମିଳେ ଆପଣଙ୍କୁ କେବେ ଫେଲିସିଟେଟ୍ କରାହେଇଛି କାହାକୁ କେବେ ଜଣକୁ ବି ଆପଣଙ୍କୁ ଫେଲିସିଟେଟ୍ ଆଜ୍ଞା ଦେଖନ୍ତୁ ଇଏ ହେଉଛି ସରକାରଙ୍କର ଇଏ ହେଉଛି ସମ୍ବେଦନଶୀଳତା ଇଏ ସମ୍ବେଦନହୀନ ସରକାର ଇଏ ସେନ୍ସିବଲ୍ ନୁହଁ ସେନ୍ସିଟିଭିଟି ନାହିଁ ଯେ ଯେ ରେସ୍କ୍ୟୁ କରୁଛନ୍ତି କମସେ କମ୍ ତାଙ୍କୁ ଗୋଟେ ମାନପତ୍ର ଦେଇକି ପିଠି ଥାପୁଡ଼େଇ ଦେଲେ ସେମାନେ ତ ଉତ୍ସାହିତ ହେବେ ଏତିକି ଟିକେ ବି କରିପାରୁନାହାନ୍ତି ପଇସା ତ ଦେଉନାହାନ୍ତି ଏତିକି ବି ଟିକେ କରୁନାହାନ୍ତି ଆଜ୍ଞା ଜୀବନକୁ ବାଜି ଲଗାଉଛନ୍ତି ଆଜ୍ଞା ଯେଉଁ କଥା ଆସୁଛି ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି ଏ ଯେଉଁ କଥା ଆସୁଛି ଏମାନେ ସମ୍ବେଦନହୀନ ସମ୍ବେଦନଶୀଳତା ନାହିଁ 10,000, 100, 11,000, 100 ଜୀବନକୁ ବାଜି ଲଗେଇକି ଓଡ୍ରାଫ ଆଗରୁ ପହଞ୍ଚୁଛନ୍ତି ସମ୍ବେଦନହୀନ ସରକାର ଏମାନେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।